জগন্নাথ ইউটাই ফামিলি আপোনাক স্বাগত ভিডিঅ' আৰম্ভ কৰিব পূৰ্ব আপোনালোক ৰিকুৱেষ্ট কৰি চেনেল যদি দেখু থাকে ভিডিঅ' যদি আপোনাক ভাল লাগি থাকে ত'লে ভিডিঅ'টো লাইক কৰিব সৈতে চেনেলটো সবসক্ৰাইব কৰোঁ পাখেৰে আছো বা বেল আইকন দাবাই নোটিফিকেচন অন ৰখি থাকোঁ যেতিয়া ভিডিঅ' অপলোড কৰি নোটিফিকেচন আপোনাক মিজিবলৈ চেষ্টা কৰোঁ ভিডিঅ'টো প্ৰথম শেষ পৰ্যন্ত দেখিব কেৱল ভিডিঅ'টো স্কিপ কৰি দেখিব নাহি যদি দেখুবে হয়তোটা টিপছ আপোনাৰ ମିସ୍ କରିଯାଇ ପାରନ୍ତି ତା ସହିତ ଫେସବୁକ୍ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମେଷ ରାଶି ମେଷ ରାଶିରେ ଇଚ୍ଛା କରୁଥିବା କାର୍ଯ୍ୟଟି ହସ୍ତଗତ ହୋଇପାରେ ସେବା ପୂଜାରେ ମନୋନିବେଶ କରିପାରନ୍ତି କୌଣସି କାରଣରୁ ମନରେ ଇର୍ଷାଭାବ ଆସିପାରେ ସ୍ୱାଭିମାନ ହେବେ ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି ପାରିବାରିକ ଜୀବନ ସୁଖମୟ ରହିବ ପ୍ରତିକାର ହିସାବରେ କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ବୃଷ ରାଶି ବ୍ୟବସାୟ ଲାଭଜନକ ହେବ ସମାଜସେବା ଆଜି କରିପାରନ୍ତି ଅହମ୍ଭାବ ଜାଗ୍ରତ ହୋଇପାରେ ଶାନ୍ତ ଧୈର୍ଯ୍ୟବାନ ହେବେ ପତ୍ନୀଙ୍କ ଦ୍ୱାରା ପରିଚାଳିତ ହୋଇପାରନ୍ତି ଅବିବାହିତମାନଙ୍କର ମନୋରମ କନ୍ୟା ସହ ବିବାହ ସ୍ଥିର ହୋଇପାରେ ପ୍ରତିକାର ଅସହାୟ ଲୋକଙ୍କୁ କିଛି ଟଙ୍କା ସାହାଯ୍ୟ ସହଯୋଗ କରନ୍ତୁ ଶିବ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ଭଲରେ କଟିବ ମିଥୁନୁ ରାଶି ମିତ୍ର ଲାଭ ହୋଇପାରେ ଚକ୍ଷୁରେ ସାମାନ୍ୟ ପୀଡ଼ା ଅନୁଭବ କରିପାରନ୍ତି ଭାଇମାନଙ୍କ ଉପରେ ସ୍ନେହ ଭାବ ରହିବ ସୁସ୍ଥ ନିରାମୟ ରହିବେ ବଳିଷ୍ଠ ଓ ଶତ୍ରୁ ହନ୍ତା ମଧ୍ୟ ହେବେ ସତ୍ପୁତ ଲାଭ କରିପାରନ୍ତି ଅଜାତ ଶତ୍ରୁ ମଧ୍ୟ ହେବେ ପ୍ରତିକାର କଳା କୁକୁରକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ଭଲରେ କଟିବ କର୍କଟ ରାଶି କର୍ମ ଚଞ୍ଚଳ ରହିବେ ଆକସ୍ମିକ ଅର୍ଥ ପ୍ରାପ୍ତିର ସୂଚନା ମିଳୁଛି ତନ୍ତ୍ର ମନ୍ତ୍ର ଗୁପ୍ତ ବିଦ୍ୟା ପ୍ରତି ଆଗ୍ରହୀ ହେବେ ଆର୍ଥିକ ସ୍ରୋତ ବିଭିନ୍ନ ଦିଗରୁ ଆସିବ ବ୍ୟବସାୟରେ ପ୍ରଚୁର ଧନଲାଭ ହେବ ଧାର୍ମିକ ଓ ତେଜସ୍ୱୀ ମଧ୍ୟ ହୋଇପାରନ୍ତି ପ୍ରତିକାର କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ମା ମଙ୍ଗଳା ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ଭଲରେ କଟିବ ସିଂହ ରାଶି ଉଦାର ପ୍ରକୃତିର ହୋଇପାରନ୍ତି ଦାନ ଧର୍ମରେ ଦୀକ୍ଷିତ ହେବେ ସୁଖୀ ମଧ୍ୟ ହେବେ ସଭନ ବ୍ୟକ୍ତିର ଅଧିକାରୀ ହୋଇପାରନ୍ତି ସ୍ୱାସ୍ଥ୍ୟ ଅତୁଟ ରହିବ କୃଷି କର୍ମକାରୀ ହୋଇପାରନ୍ତି ପ୍ରେମୀ ଓ ବୁଦ୍ଧିମାନ ହେବେ ଯଶ୍ରୀ ମଧ୍ୟ ନିଶ୍ଚିତ ହେବେ ପ୍ରତିକାର କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି ବସ୍ତ୍ର ପ୍ରଦାନ କରନ୍ତୁ ରାମ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ଭଲରେ କଟିବ କନ୍ୟାରାଶି ମନ ପ୍ରସନ୍ନ ରହିବ ଆସ୍ତିକ ମଧ୍ୟ ହେବେ ମଧୁରଭାଷୀ ହୋଇପାରନ୍ତି ମେଳାପି ପ୍ରକୃତିର ମଧ୍ୟ ହେବେ ପ୍ରେମୀ ଓ ସାହସୀ ହେବେ ସାନ ଭାଇଙ୍କଠାରୁ ଆଦର ସମ୍ମାନ ମିଳିବ ଧାର୍ମିକ ମଧ୍ୟ ହେବେ ବନ୍ଧୁ ପ୍ରେମୀ ଓ ବିଦ୍ୱାନ ହୋଇପାରନ୍ତି ପାରିବାରିକ ଜୀବନ ସୁଖମୟ ରହିବ ପ୍ରତିକାର ହିସାବରେ ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ଭଲରେ କଟିବ ତୁଳାରାଶି କଠିନ ପରିଶ୍ରମର ସମ୍ମୁଖୀନ ହୋଇପାରନ୍ତି ଅବଶ୍ୟ ଶ୍ରମର ମୂଲ୍ୟ ନିଶ୍ଚିତ ମିଳିବ ଭାଗ୍ୟଶାଳୀ ହେବେ ଶାନ୍ତିପ୍ରିୟ ଓ ସହନଶୀଳ ହେବେ ବିଦ୍ୟାପ୍ରେମୀ ହୋଇପାରନ୍ତି ବିଭିନ୍ନ ଦିଗରୁ ଧନ ଆଗମନ ହୋଇପାରେ ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ ପ୍ରତିକାର ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ମା ବିମଳା ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ এবং আজ দিন ভালো কটাব বিছা রাশি মিথ্যা কার্য হাত ছড়া নাই আপনার ভাল বাদি হে ঐশ্বর্যযুক্ত হয়ে পড়ে ব্যবসায় উদ্যম জারি মালি মকদমে বিজয়ী হবেন ধনলাভ হবার সূচনা দেখা যুস্থ হয়ে রহবে চিন্তাধারা উন্নত মানর হব এবং ପାରିବାରିକ ଜୀବନ ସୁଖମୟ ରହିବ ପିଲାମାନଙ୍କ ଗହରେ ବେଶ ସମୟ ହସ ଖୁସିରେ କାଟିବେ ପ୍ରତିକାର ବାପା ମାଆଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ ଧନୁ ରାଶି ଶୁଭାଶୁଭ ମିଶ୍ରିତ ଫଳ ମିଳିପାରେ କର୍ମ ଚଞ୍ଚଳ ରହିବେ ମଧୁର ଭାଷାରେ ଜନମନ କିଣିବାରେ ସକ୍ଷମ ହେବେ ଧାର୍ମିକ ପ୍ରକୃତିର ମଧ୍ୟ ହୋଇପାରନ୍ତି ଖର୍ଚ୍ଚାନ୍ତ କିଛି ଆଜି କରିପାରନ୍ତି ତା ସହିତ ଗୁପ୍ତ ବିଦ୍ୟା ପ୍ରତି ରୁଚି ରହିବ ସାହସୀ ଓ ଜ୍ଞାନୀ ମଧ୍ୟ ହେବେ ପାରିବାରିକ ଜୀବନ ସୁଖମୟ ରହିବ ପ୍ରତିକାର ଗୋମାତାଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ତାରା ଏବଂ ତାରିଣୀଙ୍କୁ ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ମକର ରାଶି ସୁସ୍ଥ ହୋଇ ରହିବେ ଯଶ୍ରୀ ହୋଇପାରନ୍ତି ଲୋକପ୍ରିୟତା ଅର୍ଜନ କରିବେ କର୍ମ ଚଞ୍ଚଳ ରହିବେ ସରକାରୀ ସ୍ତରରୁ ସମ୍ମାନିତ ମଧ୍ୟ ହେବେ ତନ୍ତ୍ର ମନ୍ତ୍ର ତଥା ଜ୍ୟୋତିଷ ବିଦ୍ୟା ପ୍ରତି ରୁଚି ରହିବ ଗୃହ କାର୍ଯ୍ୟରେ ପତ୍ନୀଙ୍କ ସହାୟତା ମିଳିବ ପ୍ରତିକାର ମାଦକ ଦ୍ରବ୍ୟ ଆଜି ସେବନ କରନ୍ତୁ ନାହିଁ ଶନି ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ କୁମ୍ଭ ରାଶି ଆୟ ବୃଦ୍ଧିର ସୂଚନା ମଧ୍ୟ ମିଳୁଛି କୂଳ ପ୍ରଦୀପ ହୋଇପାରନ୍ତି ମନ ପ୍ରସନ୍ନ ରହିବ ସୁସ୍ଥ ନିରାମୟ ରହିବେ ବ୍ୟବସାୟ ଲାଭଜନକ ହେବ ଯଶ୍ରୀ ମଧ୍ୟ ହେବେ ନିଜ ପରିବାର ପ୍ରତି ସ୍ନେହ ସଦିଚ୍ଛା ଭାବ ରହିବ ପ୍ରତିକାର କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଶନି ମନ୍ଦିର ଦର୍ଶନ କରିବା ସହିତ ଦେବ ଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ବହୁତ ଭଲରେ କଟିବ ମୀନ ରାଶି କର୍ତ୍ତବ୍ୟ ପାଳନ କରି ଧନ୍ୟବାଦର ପାତ୍ର ହେବେ ଭାଗ୍ୟଶାଳୀ ହୋଇପାରନ୍ତି ଭୋଗ ବିଳାସ ମଧ୍ୟ କରିପାରନ୍ତି ସୁଖ ସମୃଦ୍ଧିପୂର୍ଣ୍ଣ ଜୀବନଯାପନ କରିବେ ବିଦ୍ୱାନ ସାହସୀ ଓ ସମ୍ପତ୍ତିବାନ୍ ହୋଇପାରନ୍ତି ଶିଳ୍ପ ଉଦ୍ୟୋଗୀ ମଧ୍ୟ ହେବେ ପାରିବାରିକ ଜୀବନ ସୁଖମୟ ରହିବ ଏବଂ ପିଲାମାନଙ୍କ ଗହଳରେ ବେଶ୍ ସମୟ ହସ ଖୁସିରେ କାଟିବେ ପ୍ରତିକାର ବାପା ମାଆଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଶିବ ମନ୍ଦିର ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ବହୁତ ଭଲରେ କଟିବ